नमस्कार ମୁଁ ଲିକୁନ ସ୍ୱାଗତ କରୁଛି ମୋର ଆଉ ଗୋଟେ ଜୀବନ କୁମାର ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି କି ଆପଣଙ୍କର ଯେଉଁ ଆର୍ଆର୍ବି ମାନେ ଆପଣଙ୍କ ରେଲୱେ ତରଫରୁ ଗୋଟେ ଟେକ୍ନିସିଆନ୍ ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି ଏବଂ ଯାହାକି ଏଟା PDF ମଧ୍ୟ ଅଲରେଡ଼ି ଆଉଟ୍ ହୋଇସାରିଛି ଏବଂ ତାର ପୋଷ୍ଟ ଅଛି ଆପଣଙ୍କର 6557 ପୋଷ୍ଟ ଆପଣଙ୍କର ବାହାରିଛି। ତ ସେଟା ଆପଣଙ୍କୁ ଟୋଟାଲି ଡିଟେଲ୍ସ ଭାବେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଆପଣମାନଙ୍କର ଯାହା ବି କିଛି ସରକାରଙ୍କ ତରଫରୁ ଜବ୍ ରହିବ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ ରହିବ ତ ଟୋଟାଲ୍ ଡିଟେଲ୍ସ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆଶା କରିବି କି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଜାଣିବା ଏଇ ଜବ୍ରେ କ'ଣ ଅଛି ଟୋଟାଲ୍ ଭାବେ ଇନଫର୍ମେସନ୍। ଦେଖନ୍ତୁ ଆପଣମାନଙ୍କର ଆର୍ଆର୍ବି ଟେକ୍ନିସିଆନ୍ ପୋଷ୍ଟ ଯେଉଁ ଆପଣଙ୍କ ବାହାରିଛି ତ ଏଥିରେ ଆପଣମାନଙ୍କର 6557ଟି ପୋଷ୍ଟ ଆପଣଙ୍କ ବାହାରିଛି ଦେଖିପାରୁଥିବେ ଲେଖା ମଧ୍ୟ ହେଇଛି ଏବଂ ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ମଗାଯାଇଛି ନା ଯାହା ଦେଖିବା କ'ଣ କ୍ୱାଲିଫିକେସନ୍ ମଗାଯାଇଛି ଆପଣମାନଙ୍କର। ଦେଖନ୍ତୁ ଆପଣଙ୍କର ଏଠି କ୍ୱାଲିଫିକେସନ୍ ମଗାଯାଇଛି। ତ ଦେଖନ୍ତୁ ଆପଣଙ୍କ ଏଠି କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଏବଂ ଡିଗ୍ରୀ କିମ୍ବା ଆପଣ ଯଦି ITI କରୁଛନ୍ତି ତା ସହିତ ଯଦି ଆପ୍ରେଣ୍ଟିସ୍ କରୁଛନ୍ତି ତ ତାହେଲେ ଆପଣମାନେ ଏଇ ଜିନିଷ ଆପଣମାନେ ଫର୍ମ ପକାଇ ପାରିବେ। ଠିକ୍ ଅଛି, କିମ୍ବା ଆପଣ ଯଦି ବିଟେକ୍ କରୁଛନ୍ତି ତ ସେଥିରେ ମଧ୍ୟ ଆପଣମାନେ ଫର୍ମ ପକାଇ ପାରିବେ। ତ ଟୋଟାଲ୍ ଡିଟେଲ୍ସ ଯଦି ଆମେ ଜାଣିବା ପାଇଁ ଯିବା ଦେଖନ୍ତୁ ଏଇଟା ଅର୍ଗାନାଇଜ୍ କରାଯାଇଛି ଆପଣମାନଙ୍କର ରେଲୱେ ତରଫରୁ। ଠିକ୍ ଅଛି, ଦେଖନ୍ତୁ ଏଠି ରେଲୱେ ତରଫରୁ ଆପଣଙ୍କର ଅର୍ଗାନାଇଜ୍ କରାଯାଇଛି। ନୋଟିଫିକେସନ୍ ରହିଛି ଆପଣଙ୍କର ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ରହିଛି। ପୋଷ୍ଟ ଅଛି ଆପଣଙ୍କର ଟେକ୍ନିକାଲ୍ ଗ୍ରେଡ୍ ଏବଂ ସିଗ୍ନାଲ୍ ଆଣ୍ଡ ଟେକ୍ନିସିଆନ୍ ଗ୍ରେଡ୍ ରହିଛି ଆପଣଙ୍କର 24ଟା କ୍ୟାଟେଗୋରୀରେ, ଯଦି ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଟୋଟାଲ୍ ଭେକେନ୍ସି ହେଉଛି ଆପଣଙ୍କର 6557ଟି ପୋଷ୍ଟ। ଜବ୍ ଲୋକେସନ୍ ରହିଛି ଆପଣମାନଙ୍କର ଟୋଟାଲ୍ ଇଣ୍ଡିଆରେ ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ଆପ୍ଲିକେସନ୍ ମୋଡ୍ ରହିଛି ଆପଣଙ୍କର ଅନଲାଇନ୍ରେ ଏବଂ ଆପଣଙ୍କର ଜବ୍ ଷ୍ଟାର୍ଟ ହେଉଛି ଆପଣଙ୍କ କେବେଠୁ ନା 30 ଜୁନ୍ରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 29 ଜୁନ୍ ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି, ଆପଣଙ୍କ ଏଜ୍ ଲିମିଟ୍ କେତେ ମାଗିଛି ନା 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ସେ ମାଗିଛି। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର CBT ୱାର୍ଡ଼ ନମ୍ବରଟା ଆପଣଙ୍କ ଥର ଏକମାତ୍ର ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ମେଡ଼ିକାଲ୍ ଏକ୍ଜାମ୍ ଯେଉଁ ହେବ ସେଇଟା ମଧ୍ୟ ଆପଣଙ୍କର ହେବ। ତ ଦେଖିବା ପାଇଁ ଗଲେ ଆପଣଙ୍କ ଏଠି ସ୍କେଲ୍ ସାଲାରୀ ରହିଛି ଆପଣଙ୍କର ଯେଉଁ ସେଲ୍ ରହିଛି ତ 29,200 ଟଙ୍କାରେ ଆପଣଙ୍କ ସାଲାରୀ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣଙ୍କର 19,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଠିକ୍ ଅଛି, ଯଦି ଅଫିସିଆଲ୍ ୱେବସାଇଟ୍ରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇ କ୍ଲିକ୍ କରିପାରିବେ ଏବଂ ତା ସହିତ ଆପଣ ଜାଣି ରଖନ୍ତୁ କି ଆପଣଙ୍କର କ'ଣ ରହିଛି ପୋଷ୍ଟ, ଆପଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ ଆପଣଙ୍କର ଏଠି ପୋଷ୍ଟ ନାମ ଆପଣଙ୍କର ବାହାରିଛି ଏଠି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ୍ ପୋଷ୍ଟ ବାହାରିଛି ଆପଣଙ୍କର। ତ ଲେବୁଲ୍ ଅଛି ଆପଣଙ୍କର 5ଟି ପୋଷ୍ଟ ବାହାରିଛି ଏବଂ ଟୋଟାଲ୍ ଭେକେନ୍ସି ଆପଣଙ୍କର ବାହାରିଛି 323ଟି। ଠିକ୍ ଅଛି, ଟେକ୍ନିସିଆନ୍ ଗ୍ରେଡ୍ 2 ପାଇଁ ଆପଣଙ୍କର 172ଟି ଭେକେନ୍ସି ବାହାରିଛି। ଟେକ୍ନିକାଲ୍ ଗ୍ରେଡ୍ 3 ବ୍ଲାକ୍ ସ୍ମିଥ୍ ପାଇଁ ଆପଣଙ୍କର 366ଟି ବାହାରିଛି। ଟେକ୍ନିସିଆନ୍ ଗ୍ରେଡ୍ 3 ଆପଣଙ୍କର ବାହାରିଛି 34ଟି ବାହାରିଛି ପୋଷ୍ଟ। ଠିକ୍ ଅଛି, ଏବଂ ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ 501ଟି ବାହାରିଛି। ଟେକ୍ନିସିଆନ୍ ଗ୍ରେଡ୍ 3 ଡିଜେଲ୍ ଇଲେକ୍ଟ୍ରିକାଲ୍ ପାଇଁ 206 ପୋଷ୍ଟ ବାହାରିଛି। ଟେକ୍ନିସିଆନ୍ ଗ୍ରେଡ୍ 3 ଡିଜେଲ୍ ମେକାନିକାଲ୍ ପାଇଁ 346ଟି ପୋଷ୍ଟ ବାହାରିଛି। ଟେକ୍ନିକାଲ୍ ଗ୍ରେଡ୍ 3 ଇଲେକ୍ଟ୍ରିକାଲ୍ ଟିଆର୍ଏସ୍ ପାଇଁ 268ଟି ପୋଷ୍ଟ ବାହାରିଛି। ଟେକ୍ନିକାଲ୍ ଗ୍ରେଡ୍ 3 ଇଲେକ୍ଟ୍ରିକାଲ୍ GS ପାଇଁ 338ଟି ପୋଷ୍ଟ ବାହାରିଛି ଏବଂ ଏଇଭଳି ଭାବରେ ଆପଣ ସବୁ ଦେଖିପାରୁଥିବେ ଆପଣଙ୍କର କେତେଟି ପୋଷ୍ଟ ବାହାରିଛି। ୱାର୍କସପ୍ କାମ କରିବା ପାଇଁ ମଧ୍ୟ ପୋଷ୍ଟ ବାହାରିଛି ଏବଂ କ୍ରେନ୍ ଡ୍ରାଇଭର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ବାହାରିଛି। ଯଦି ITI ପିଲା ମଧ୍ୟ ପକାଉଛନ୍ତି ତାହେଲେ ଆପଣଙ୍କ ଏଠି ଫିଟର୍ ମଧ୍ୟ ପୋଷ୍ଟ ବାହାରି ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ୍ ମଧ୍ୟ ଆପଣଙ୍କର ଫର୍ମ ବାହାରି ଆସୁଛି। ଠିକ୍ ଅଛି, ତ ଏଥିରେ ମଧ୍ୟ ୱେଲ୍ଡର ଆପଣମାନଙ୍କର ପୋଷ୍ଟ ବାହାରି ଦେଖନ୍ତୁ ଯେଉଁମାନେ ୱେଲ୍ଡିଂ କରୁଛନ୍ତି ସେମାନଙ୍କ ମଧ୍ୟ ପୋଷ୍ଟ ବାହାରିଛି। ପେଣ୍ଟର ମାନେ ଆପଣଙ୍କ ଯେଉଁମାନେ କଲର୍ କାମ କରିବା ପାଇଁ ଚାହୁଁଛନ୍ତି ସେଥିରେ ମଧ୍ୟ ଆପଣଙ୍କର ପୋଷ୍ଟ ବାହାରିଛି। ଠିକ୍ ଅଛି, ତ ଆପଣଙ୍କର ଏଇଠି ଆପଣଙ୍କୁ ଦେଖାଇ ଦେଉଛି କି ଆପଣଙ୍କ ଜେନେରାଲ୍ ପିଲା କେତେ କ'ଣ ପକାଇ ପାରିବେ ଏବଂ ଆପଣଙ୍କର OBC କେତେ ଅଛି, SC/ST କେତେ ଅଛି। ତ ଇୟର୍ ମାନେ ଆପଣଙ୍କ ଜେନେରାଲ୍ ପିଲା ଯଦି ଆପଣ ପକାଇଛନ୍ତି 2,728ଟି ପୋଷ୍ଟ ମାତ୍ର ଫାଙ୍କା ଅଛି। OBC ପିଲା ଯଦି ଆପଣ ପକାଉଛନ୍ତି 1,565 ପୋଷ୍ଟ ଫାଙ୍କା ଅଛି। SC ମାନଙ୍କ ପାଇଁ ଅଛି ଆପଣଙ୍କର 1,009ଟି। ST ମାନଙ୍କ ପାଇଁ ରହୁଛି 597ଟି ଏବଂ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିଲେ ସେମାନେ ମଧ୍ୟ ଆପଣମାନେ 658ଟା ପକାଇ ପାରିବେ। ଠିକ୍ ଅଛି, ଅଦରୱାଇଜ୍ ଯେଉଁମାନେ ଅଛନ୍ତି ତ ସେ ଆଉ ଗୋଟେ କ'ଣ ଅଛି ଏକ୍ସ ସର୍ଭିସ୍ ମାନେ ଆପଣଙ୍କର ଯେଉଁମାନେ ଏକ୍ସ କାମ କରୁଛନ୍ତି ବା ଆପଣଙ୍କ ସର୍ଭିସ୍ ଆଗରୁ ଯେଉଁ ଚାକିରି କରିଛନ୍ତି ସେମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି ଫରେନ୍ରେ ତାହେଲେ 661ଟି ମଧ୍ୟ ଆପଣଙ୍କର ପୋଷ୍ଟ ବାହାରି ଅଛି। ଠିକ୍ ଅଛି, ତ ଏଇଟା ହେଉଛି ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଭାବରେ ରହିଲା। ତ ଆଶା କରିବି କି ଆପଣଙ୍କୁ ଆଜି ପ୍ରଥମ ଭିଡ଼ିଓ ଭଲ ଲାଗିଥିବ।
तो यदि वीडियो भल लगी तो वीडियो को लाइक कर चैनल को सब्सक्राइब करने जमा भी भूलु नहीं।